କ୍ୟାରିୟର ପାଇଁ ବାସ୍ତୁଶାସ୍ତ୍ରର ଉପଯୋଗିତା। ସଫଳ କ୍ୟାରିୟର ଏକ ଉଜ୍ଜଳ ତଥା ସୁନ୍ଦର ଭବିଷ୍ୟତ ପାଇଁ ବୃହତ ସ୍ୱପ୍ନ। ଯଦି ଆପଣ ମଧ୍ୟ ନିଜର ଉତ୍ତମ କ୍ୟାରିୟର ଗଢ଼ିବା ପାଇଁ ପ୍ରୟାସରତ, ତେବେ ଏଥିପାଇଁ ଆପଣଙ୍କୁ ସର୍ବଦା ସକାରାତ୍ମକ ଶକ୍ତିର ଉତ୍ସ ମିଳୁଥିବା ଜରୁରୀ। ଏମିତି ତ ସମସ୍ତେ ନିଜର ସୁଖଦ ଓ ସମୃଦ୍ଧ ଭବିଷ୍ୟତ ନେଇ ସମସ୍ତେ ପ୍ରୟାସ କରିଥାନ୍ତି, ମାତ୍ର ବାସ୍ତୁଶାସ୍ତ୍ରର ଯେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାହା ଅନେକାଂଶରେ ସ୍ୱୀକାର୍ଯ୍ୟ। ନମ୍ବର 1, ଆପଣଙ୍କ ଆଖପାଖ ବାତାବରଣକୁ ସଜୀବ ଏବଂ ସକାରାତ୍ମକ ରଖନ୍ତୁ। ନମ୍ବର 2, ବିଦେଶରେ କାର୍ଯ୍ୟ କରିବା ପାଇଁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀ ସେମାନଙ୍କ ପଢ଼ା ଟେବୁଲରେ ଏକ ଗ୍ଲୋବ୍ କିମ୍ବା ପଠନ କକ୍ଷରେ ଦକ୍ଷିଣ ପାର୍ଶ୍ୱର କାନ୍ଥରେ ଏକ ବିଶ୍ୱ ମାନଚିତ୍ର ଲଗାନ୍ତୁ। ଏତଦ୍‌ବ୍ୟତୀତ ବୋଟ୍, ଜାହାଜ ତଥା ଉଡ଼ାଜାହାଜର ପୋଷ୍ଟର ଘରର କାନ୍ଥର ଉତ୍ତର ଦିଗରେ ଲଗାନ୍ତୁ। କ୍ୟାରିୟର ପାଇଁ ଘରର ଉତ୍ତର ପାର୍ଶ୍ୱ ସର୍ବଦା ଯେଭଳି ସଫାସୁତୁରା ରହେ ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ନମ୍ବର 3, ଟେବୁଲରେ କିମ୍ବା ପଠନ କକ୍ଷର ଅନ୍ୟ ସ୍ଥାନରେ ଫୁଲଦାନୀ ରଖିବା ଦ୍ୱାରା ପାଠପଢ଼ା ପ୍ରତି ଅଧିକ ଆଗ୍ରହ ସୃଷ୍ଟି ହୋଇଥାଏ, ତେବେ ବାସି କିମ୍ବା ମଉଳି ଯାଉଥିବା ଫୁଲ ରଖନ୍ତୁ ନାହିଁ। ନମ୍ବର 4, କୋଠରୀର ଭିତର ବାତାବରଣକୁ ଅଧିକ ବିଶୁଦ୍ଧ ତଥା ସୁଗନ୍ଧିତ କରିବା ପାଇଁ ଉତ୍ତମ ରୁମ୍ ଫ୍ରେଶନର, ଧୂପ, ଅଗରବତୀ କିମ୍ବା ଏରୋମେଟିକ୍ କ୍ୟାଣ୍ଡେଲ୍ ବ୍ୟବହାର କରନ୍ତୁ। ଏଥିପାଇଁ ଆପଣ ରଜନୀଗନ୍ଧା କିମ୍ବା ଚାମେଲି ଫୁଲ ମଧ୍ୟ ଫୁଲଦାନୀରେ ବ୍ୟବହାର କରିପାରନ୍ତି। ନମ୍ବର 5, କୋଠରୀର ବାହାର ବାଲକୋନିରେ କିଛି ଚାରା ଗଛ କିମ୍ବା ଲତା ରଖନ୍ତୁ, ମାତ୍ର ଏହା କାକ୍ଟସ୍ କିମ୍ବା ବନସାଇ ହୋଇନଥିବା ଆବଶ୍ୟକ। ନମ୍ବର 6, କୋଠରୀ ବାହାର ପୂର୍ବ ଦିଗରେ ଏକ ପାଣି ମାଠିଆ ବା ପାତ୍ର ରଖନ୍ତୁ। ନମ୍ବର 7, ବ୍ୟବହାରକୁ ସକାରାତ୍ମକ କରିବା ପାଇଁ କ୍ରିଷ୍ଟାଲ, ବେଲଜିୟମ୍ ଗ୍ଲାସ୍ କିମ୍ବା ପ୍ରିଜମ୍ ଭଳି ଶୋପିସ୍କୁ ଘରର ଇଶାଣ କୋଣରେ ରଖନ୍ତୁ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କିଛି କମେଣ୍ଟ ନିଶ୍ଚୟ କରନ୍ତୁ।